ପତନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ ତେବେ ସାରା ରାଜ୍ୟରେ ଚାରିଦିନ ଅତି ପ୍ରବଳ ବର୍ଷା ନଅ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି ପାଣିପାଗ ବିଭାଗ ଅନୁମାନ କରୁଛି ଆହୁରି ପାଞ୍ଚ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ରହିଛି ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ସକ୍ରିୟ ହୋଇଯାଇଛି ଫଳରେ କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏହାରି ଭିତରେ ରାଜଧାନୀରେ ପ୍ରବଳ ବର୍ଷା ହୋଇଛି ମାତ୍ର ଦେଢ଼ ଘଣ୍ଟାର ବର୍ଷାରେ ସ୍ମାର୍ଟ ସିଟିର ଅବସ୍ଥା ସାଂଘାତିକ ହୋଇଥିବା ଜଣାପଡ଼ିଛି ବୁଧବାର ଅପରାହ୍ନରେ ରାଜଧାନୀ ହୋଇଥିଲା ପ୍ରବଳ ବର୍ଷା ତେବେ ମାତ୍ର ଦେଢ଼ ଘଣ୍ଟାର ବର୍ଷାରେ ଏମିତି ବଦଳି ଯାଇଥିଲା ସ୍ମାର୍ଟ ସିଟି ଭୁବନେଶ୍ୱରର ଚିତ୍ର ତେବେ ଅସରାଏ ବର୍ଷା ହେଲେ ବୁଡ଼ି ଯାଉଥିବା ଇସ୍କନ ମନ୍ଦିର ସମ୍ମୁଖ ଭୀଷଣ ବର୍ଷାରେ ହ୍ରଦ ପାଲଟି ଯାଇଥିଲା ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ମାରିଥିଲା ରାସ୍ତାରେ ଆଉ ପାଣି ଭିତରେ ଫସିଯାଇଥିଲେ ଅନେକ ବସ୍ କାର୍ ସହିତ ମୋଟର ସାଇକେଲ ତେବେ ବମିଖାଲ ଛକର ଚିତ୍ର ଥିଲା ଉଦ୍ବେଗଜନକ ରାଜରାସ୍ତା ଉପରେ ବର୍ଷା ପାଣିର ସୁଅ ଛୁଟିଥିଲା ଅଧା ବୁଡ଼ି ଯାଇଥିଲା ଗାଡ଼ି ମୋଟର ଏମିତି ଦୃଶ୍ୟ ଖୁବ୍ କମ୍ ଦେଖିଥିଲେ ରାଜଧାନୀବାସୀ ଏହି ଛକରେ ମଧ୍ୟ ରାସ୍ତା ବୁଡ଼ି ରହିଥିଲା ବର୍ଷା ପାଣିରେ ଆଉ 16 ନମ୍ବର ଜାତୀୟ ରାଜପଥରେ ବର୍ଷା କରିଥିଲା ଟ୍ରାଫିକ୍ ଜାମ୍ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଫସିଯାଇଥିଲେ ଜଳବିହୁରେ ତେବେ ବୁଧବାର ଏହି ବର୍ଷା ପୁଣି ଥରେ ପ୍ରମାଣିତ କରିଥିଲା ଯେ ଲଗାଣ ବର୍ଷାକୁ କେମିତି ଡରୁଛି ରାଜଧାନୀ ଆଉ କେମିତି ଜଳବନ୍ଦୀ ହେଉଛନ୍ତି ଲୋକେ ଜୀବନଯାତ୍ରା ହେଉଛି ବ୍ୟାହତ ମଙ୍ଗଳବାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବୁଧବାର ସକ୍ରିୟ ଥିବାବେଳେ ରାଜ୍ୟରେ ମୌସୁମୀ ବି ସକ୍ରିୟ ରହିଛି ତେବେ ପ୍ରଭାବରେ ସାରା ରାଜ୍ୟରେ ଚାରିଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାବେଳେ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ତେବେ ଆଗାମୀ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହିତ 9 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ମାଲକାନଗିରି କୋରାପୁଟ ରାୟଗଡ଼ା ଗଜପତି ଗଞ୍ଜାମ କଳାହାଣ୍ଡି କନ୍ଧମାଳ ନୂଆପଡ଼ା ଓ ବରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ସେହିପରି ଗୁରୁବାର ମାଲକାନଗିରି କୋରାପୁଟରେ ଅତି ପ୍ରବଳ ବର୍ଷା ଏବଂ ଗଜପତି ରାୟଗଡ଼ା ନବରଙ୍ଗପୁର କଳାହାଣ୍ଡି ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ତେବେ ସାରା ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଥିଲେ ମଧ୍ୟ ଏବେ ବି ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି ଜୁନ୍ 1 ଏପର୍ଯ୍ୟନ୍ତ 99% ବର୍ଷା ରେକର୍ଡ ହୋଇଛି ଯାହା ସ୍ୱାଭାବିକ ବର୍ଷାଠାରୁ 42% କମ୍ ରହିଛି ତେବେ 5 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବାବେଳେ ମୟୂରଭଞ୍ଜ କେନ୍ଦୁଝର ବାଲେଶ୍ୱର ପୁରୀ ବଲାଙ୍ଗୀରରେ ଅଧିକ ନିଅଣ୍ଟିଆ ବର୍ଷା ସ୍ଥିତି ରହିଥିବା ଜଣାପଡ଼ିଛି